ବନ୍ଧୁଗଣ, ଆସନ୍ତୁ ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ନକ୍ଷତ୍ର ହେଉଛି ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ। ମିଥୁନ ରାଶି ହେଲା ବାୟୁ ତତ୍ତ୍ୱ ରାଶି। ଆର ଲିଡ଼ିଂ ଗ୍ରହ ହେଲା ବୁଧ। ଶୁଭ ରଙ୍ଗ ହେଲା ଗ୍ରୀନ୍, ବ୍ଲୁ, ପିଙ୍କ। ଶୁଭ ବାର ହେଲା ବୁଧବାର। ଶୁଭ ତାରିଖ ହେଲା 5-14-23। ଶୁଭରତ୍ନ ହେଲା ନୀଳ, ସାଫିର ଓ ଏମରାଲ୍ଡ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭ ଦେବୀ ହେଲା ମହାଲକ୍ଷ୍ମୀ। ଶୁଭ ବାର ହେଉଛି ସୂର୍ଯ୍ୟ ପୂଜା। ରବିବାର ହେଉଛି ସୂର୍ଯ୍ୟ ପୂଜା। ଉପବାସ ହେଉଛି ପୂର୍ଣ୍ଣମୀ ଦିନ କରିବାକୁ ପଡ଼ିବ। ମିଥୁନ ରାଶି ଦେଖନ୍ତୁ, ଯେମିତି ରାଶି ଚକ୍ରରେ ଗୋଟେ ଚକ୍ର ଥବ। ଏକ ପ୍ରଥମ ଘର ହେଉଛି ଏଇଟା ମେଷ ଘର, ଦ୍ୱିତୀୟ ହେଲା ବୃଷ ଘର, ତୃତୀୟ ଘର ମିଥୁନ ଘର। ଏ ମିଥୁନ ଘରେ ଯଦି ଚନ୍ଦ୍ର ଥବ, ଜାଣିବେ ଆପଣଙ୍କ ରାଶି ମିଥୁନ ରାଶି। ମିଥୁନ ରାଶି ଲୋକଙ୍କର ସୁନ୍ଦର ମୁହଁ, ଆକ୍ଟିଭ ମାଇଣ୍ଡ, ଆକ୍ଟିଭ ବଡି ମଧ୍ୟ ଆକ୍ଟିଭ ଥାଏ। ବହୁତ ଗପୁଡ଼ା ଥାଆନ୍ତି, ପ୍ରବଳ ଗପ ଗପନ୍ତି। ବ୍ୟବସାୟ ସ୍କିଲ୍ ଥାଏ। ଯଦି ଗପର ଯଦି ସେମାନେ ଏଜେଣ୍ଟ କିମ୍ବା ଇନ୍ସୁରାନ୍ସ ଏଜେଣ୍ଟ କିମ୍ବା ବିଜନେସ୍ କିମ୍ବା ଗପିଲା ଭଳି କିଛି ଜିନିଷ ଥାଏ, ତାହେଲେ ସେଥିରେ ବହୁତ ସକ୍ସେସଫୁଲ୍ ହେବାର ସମ୍ଭାବନା ଥାଏ। ବହୁତ ଉଚ୍ଚ ସ୍ମରଣ ଶକ୍ତି ଥାଏ ସେମାନଙ୍କର। ସବୁଥିରେ କିଛି ନା କିଛି ଜ୍ଞାନ ତାଙ୍କର ଥାଏ। ସେମାନଙ୍କ ଛାତି ଓ ଫୁସଫୁସ ଜନିତ ରୋଗ ହେବାର ସମ୍ଭାବନା ଥାଏ। ସେମାନେ କାହା ମନ ଦୁଃଖ କରାଇ କରନ୍ତିନି। ରାମ କଥାରେ ହଁ, ଶାମ କଥାରେ ବି ହଁ। ନିଜସ୍ୱ ଓପିନିଅନ୍ ଥିଲେ, ଜାଣୁଥିବେ ଏ ଲୋକର ୟା ଅଲଗା ମାଇଣ୍ଡ ଅଲଗା, ତଥାପି ରାମ କଥାରେ ହଁ, ଶାମ କଥାରେ ହଁ ମାରିଦେଇ ଆସନ୍ତି। କାହା ମନ ଦୁଃଖ କରନ୍ତିନି। ସେମାନେ ଗୁଡ୍ ମ୍ୟାନେଜର, ମାନେ କୌଣସି ଫଙ୍କସନ୍ ଫଙ୍କସନ୍ ଦିଅନ୍ତୁ, କୌଣସି ଇଏ ଦିଅନ୍ତୁ, ସେ ତୁଲେଇ ଦେଇପାରିବେ। ଜୀବନ ତାଙ୍କର ବହୁତ ଘଟଣା ବହୁଳ ହୁଏ। ବନ୍ଧୁମାନଙ୍କ ଭିତରେ ପ୍ରିୟ ଥାଆନ୍ତି ଆଉ ବନ୍ଧୁମାନଙ୍କ ପାଇଁ କିଛି ସାକ୍ରିଫାଇସ୍ ବି କରନ୍ତି। ସେମାନେ ଭ୍ରମଣ ପ୍ରିୟ, ଶୀଘ୍ର କୁଇକ୍ ନିଷ୍ପତ୍ତି ନିଅନ୍ତି। କିଛି ନିଷ୍ପତ୍ତି ଭୁଲ ବାହାରେ, କିନ୍ତୁ ଶୀଘ୍ର ନିଷ୍ପତ୍ତି ନେଇଯାଆନ୍ତି। ଭଲ ପାଇଥିବା ଲୋକଙ୍କ ଠାରୁ ଧୋକା ଖାଇଲେ ଆତ୍ମହତ୍ୟା ପ୍ରବଣତା ବଢ଼େ। ବହୁତ ଇମୋସନାଲ୍, ପ୍ରେମରେ ବହୁତ ଇମୋସନାଲ୍ ଥାଆନ୍ତି। ପ୍ରେମରେ ଲୟାଲ୍ ଥାଆନ୍ତି ଓ ଫେଥଫୁଲ୍ ଥାଆନ୍ତି। ସେଥିପାଇଁ ଯଦି ଭଲ ପାଇବା ଲୋକ କିଛି ମନ ଦୁଃଖ କରି କଥା କୁହେ, ତାହେଲେ ଆତ୍ମହତ୍ୟା ପ୍ରବଣତା ତାଙ୍କର ଥାଏ। ପରିବାରର ସମସ୍ତଙ୍କ ଯତ୍ନ ନିଅନ୍ତି। ମହିଳାମାନଙ୍କ ଜୀବନରେ ସବୁ କିଛି ହାତ ମୁଠାରେ ପାଇ ମଧ୍ୟ, ଯେଉଁମାନଙ୍କର ଗ୍ରହ ଖରାପ ଥାଏ, ସେମାନେ ସବୁ କିଛି ହାତ ମୁଠାରେ ପାଇ ମଧ୍ୟ ହରାଇ ଦେଇଥିବାର ଦେଖାଯାଏ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।